ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। କବିସୂର୍ଯ୍ୟନଗର ମିଡିଆ କ୍ଲବ ଓ ମିଡିଆ ହାଉସ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଛାତ୍ରଛାତ୍ରୀ ଯୁବପିଢ଼ିମାନଙ୍କୁ ନେଇ ଏକ ମାରାଥନ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହାପରେ କଲ୍ୟାଣ ମଣ୍ଡପଠାରେ ଜାତୀୟ ସାମ୍ବାଦିକ ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ 2021 ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ସାଂସଦ ପ୍ରମିଳା ବିଶୋଇ, କବିସୂର୍ଯ୍ୟନଗର ପୂର୍ବତନ ନଗରପାଳ, ଉପନଗରପାଳ, ବିଜେଡ଼ି ମହିଳା ରାଜ୍ୟ ସମ୍ପାଦିକା ଏମ୍ ସୁଜାତା ପାତ୍ର, ହାସ୍ୟ ଅଭିନେତା ସୁମନ ମହାରଣା, ପ୍ରଦୀପ ଖୁଣ୍ଟିଆ ଓ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ବହୁ କର୍ମକର୍ତ୍ତା ଯୋଗଦେଇ ସାମ୍ପ୍ରତିକ ସମ୍ବାଦ ଓ ସାମ୍ବାଦିକତା ଶୀର୍ଷକ ଆଲୋଚନାଚକ୍ରରେ ମତବ୍ୟକ୍ତ କରିଥିଲେ। ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ର ଅଭିନେତା ପ୍ରଦୀପ ଖୁଣ୍ଟିଆ ଓ ହାସ୍ୟ ଅଭିନେତା ସୁମନ ମହାରଣା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର କଳା ଚାତୁରୀରେ ବହୁ ସମୟ ଧରି ବାନ୍ଧି ରଖିଥିଲେ। କ୍ରିଷ୍ଣା ଡିକେ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ପୂର୍ବରୁ ମିଡିଆ ହାଉସ୍ ପକ୍ଷରୁ ଆୟୋଜିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କବିସୂର୍ଯ୍ୟନଗର ମିଡିଆ ହାଉସ୍ର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ସେଇ ଛୋଟିଆ ହାସ୍ୟ ଅଭିନେତା ସୁମନ ମହାରଣା। ଆପଣମାନେ ଆଜିର କାର୍ଯ୍ୟକ୍ରମ ନାହିଁ, ମୁଁ ତ ବହୁତ ଜାଗା ଯାଇଛି, କିନ୍ତୁ ଆଜି ଏ ଯେଉଁ ଜାଗାକୁ ଆସିଲି, ଆଜି ଦେଖିଲି ବହୁତ ମାନେ ଆଜି ହଲ୍ଟା ପୁରା ଫୁଲ୍ ହେଇକି ପୁରା ମାନେ ଆଜି ପୁରା ଗୋଟେ ଲାଗୁଥିଲା ଗୋଟେ ଯାତ୍ରା ଦେଖିକି ଆମେ ଆସିଛୁ ଆଉ ବୁଲିବାକୁ। ବହୁତ ମାନେ ବଢ଼ିଆ ଲାଗିଲା। ଆଉ ଆପଣମାନେ ଦେଖିବ ତ ପଛରେ ଲେଖା ହେଇଛି ଜାତୀୟ ସାମ୍ବାଦିକ ଆଜି ସମ୍ମିଳନୀ, ସମସ୍ତଙ୍କର ମିଳନ ଆଜି ଏକାଠି ହେଇଛି ହେଇଛି ମାନେ ଯାତ୍ରା ହେବ। ଆଉ ସାମ୍ବାଦିକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ନିଜର ପ୍ରାଣକୁ ଖାତିର ନକରି ଯେଉଁ ଲୋକଙ୍କଠୁ ତଥ୍ୟ ଆଣୁଛନ୍ତି, ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଯାହା ବି ହେଇଯାଉ, ସେ ଖାତିର ନକରି ମାନେ ଦିନରାତି ଏକ କରିକି ଯେଉଁ ଯାଇକିରି ସମସ୍ତଙ୍କଠୁ ତଥ୍ୟ ଆଣୁଛନ୍ତି, ଆମ ଆଣୁଛନ୍ତି ବୋଲି ଆମେ ଜାଣିପାରୁଛୁ, ଅନ୍ୟମାନେ ଜାଣିପାରୁଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହଁ, ଏଇଟା ଗୋଟେ ବହୁତ ବଡ଼ ବଳିଦାନ। ଆଉ ମୁଁ ସାମ୍ବାଦିକ ଭାଇମାନଙ୍କୁ ଦିଲ୍ସେ ଆଇ ଲଭ୍ ୟୁ କହିବି, ଆଉ ଭଗବାନଙ୍କୁ ଡାକିବି ସେମାନଙ୍କୁ ଆହୁରି ଶକ୍ତି ସାହାଯ୍ୟ ଦିଅନ୍ତୁ, ସେ ଆଉ ଏ କାର୍ଯ୍ୟକୁ ଆହୁରି ଆଗକୁ ନେଇଯାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।